ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଭିଡ଼ିଓରେ ଯାହାକୁ ଦେଖୁଛନ୍ତି, ସିଏ ହେଉଛି ମୋ ବୋଉ। ଭାବୁଥିବେ ବୋଉ ଯାଇକି ସେଠି କ'ଣ କରୁଛି। ତ ଯେହେତୁ ଆଶ୍ୱିନ ମାସ ଶ୍ରାଦ୍ଧ, ପତ୍ର ପକାଇବା ପାଇଁ ସେ କଖାରୁ ପତ୍ର ଆଣିବାକୁ ଯାଉଛି। କିଛି ଲୋକ ତ କଦଳୀ ପତ୍ରରେ ବି ଦିଅନ୍ତି। ଯେହେତୁ ଆମର କଖାରୁ ପତ୍ର ଅଛି, ତ ବୋଉ କଖାରୁ ପତ୍ର ଆଣିବାକୁ ଯାଉଛି। ଏବେ ଚାଲିଛି ଆଶ୍ୱିନ ମାସ। ତ ଏଇ ମାସ ଆମର କ'ଣ ଯେ ଭାଦ୍ରବ ମାସ ପୂର୍ଣ୍ଣିମାଠୁ ଆଶ୍ୱିନ ମାସ ଅମାବାସ୍ୟା ଯାଏ ଏଇଟା ହୁଏ, ଯୋଉଟାକୁ ମହାଳୟା ଶ୍ରାଦ୍ଧ ବି କୁହନ୍ତି, ଅପର ପକ୍ଷ ବି କୁହନ୍ତି। ଏଇଟା ଆମର ପିତୃପୁରୁଷଙ୍କୁ ଶ୍ରାଦ୍ଧଟା ଦେଲେ ତାଙ୍କୁ ପୋଷଣ ହୁଏ, ଯୋଉଟାକି ଆମକୁ ମାନେ ତାଙ୍କର ବ୍ଲେସିଂଟା ମିଳିବ ବୋଲି କରାହୁଏ। ବହୁତ ହି ଭଲ। ଯେତେବେଳେ କର୍ଣ୍ଣ ମୃତ୍ୟୁ ହେଇଯାଇଥିଲା, ସେ ସ୍ୱର୍ଗକୁ ଯାଇଥିଲେ। ତାଙ୍କୁ ଖାଇବାରେ ସବୁ ଗହଣା, ସୁନା, ହୀରା ଏଗୁଡ଼ାକ ହିଁ ମିଳିଲା। ସେ ଯେତେବେଳେ ଇନ୍ଦ୍ରଦେବ ତାଙ୍କୁ ପଚାରିଲେ, କାହିଁକି ଏଗୁଡ଼ାକ, ଅନ୍ନ କାହିଁକି ନୁହଁ? ତ ସେ କହିଲେ, ତମ ଜୀବନ ସାରା କେବଳ ତମେ ଗହଣା, ସୁନା, ହୀରା, ଅଳଙ୍କାର ଏଗୁଡ଼ାକ ହିଁ ତମେ ଦାନ କରିଛ, ଅନ୍ନ ଦାନ କରିନ, ତେଣୁ ତମକୁ ଏଗୁଡ଼ାକ ଖାଇବାରେ ମିଳୁଛି। ତ କର୍ଣ୍ଣ କ'ଣ କରିଥିଲେ? ପୃଥିବୀ ପୃଷ୍ଠକୁ ଆସିକି ପୁରା 16 ଦିନ ଧରିକି ଅନ୍ନ ଦାନ କଲେ। ତ ସେଇଥିପାଇଁ ଆମ ପିତୃପୁରୁଷଙ୍କୁ ପୋଷଣ ଯେମିତି କମ୍ ନ ହଉ କହିକି ଏଇ ଶ୍ରାଦ୍ଧ କରାହୁଏ। ଏଇ ଶ୍ରାଦ୍ଧ କରିବା ଦ୍ୱାରା ପିତୃପୁରୁଷ ଶାନ୍ତି ହୁଅନ୍ତି, ତାଙ୍କର ଆଶୀର୍ବାଦ ଆମ ଉପରେ ରୁହେ। ଆଉ ତାଙ୍କର ଆଶୀର୍ବାଦ ରହିଲା ମାନେ ବାସ୍ ଜୀବନ ଚାଲି ରହିବ। ଏଇଥିପାଇଁ ଏଇ ଶ୍ରାଦ୍ଧ କରାହୁଏ। ଏହି ଶ୍ରାଦ୍ଧକୁ ମହାଳୟା ଶ୍ରାଦ୍ଧ ବି କୁହନ୍ତି। ପୁରା 16 ଦିନ ଯାଏଁ ହୁଏ, ଭାଦ୍ରବ ମାସର ପୂର୍ଣ୍ଣିମାଠୁ ଆଶ୍ୱିନ ମାସ ଅମାବାସ୍ୟା ଯାଏ। ସବୁ ଲୋକ, କିଛି ଲୋକ ତ 16 ଦିନ ଯାଏଁ କରନ୍ତି, କିନ୍ତୁ କିଛି କିଛି ଲୋକ ଗୋଟିଏ ଦିନ ବି କଲେ ହବ। ଏଇ ସମୟରେ ନା କୌଣସି ଶୁଭ କାର୍ଯ୍ୟ ବି କରାହୁଏନି। ମୁଁ ତ ଜାଣିଥିଲି କିଛିଟା ଏଇ ଶ୍ରାଦ୍ଧ ଉପରେ, ଆଉ ଆମର ଘରେ ବି କେମିତି କରାହେଉଛି ଆପଣ ଦେଖୁଥିବେ। ଏଇ ଶ୍ରାଦ୍ଧ ସରିଲା ପରେ ନା ଗାଈଙ୍କୁ ଦିଆ ହୁଏ, ଆଉ କାଉକୁ ତ ଦେବା ପାଇଁ ଜାଣିଥିବେ, ଆଉ ଗଙ୍ଗାରେ ବି ନେଇକି ପକା ହୁଏ। ଯୋଉଠି ଆମର ଗଙ୍ଗାର ସୁବିଧା ନାହିଁ, ଯାହାର ଘର ପାଖରେ ପୋଖରୀ କିମ୍ବା କିଛି ନାହିଁ, ତ ଗାଈକୁ ଦିଆ ହୁଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଗାଈକୁ ବି ଦେଲେ ହବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ନମସ୍କାର, ହର ହର ମହାଦେବ।